ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଏଠି ଆଜି ସକାଳୁ ସକାଳୁ ନା ସାଙ୍ଗମାନେ, ବହୁତ ଜୋରସେ ବର୍ଷା ହେଉଥିଲା। ଦେନ୍ ମୋତେ ଖାଇବା ପାଇଁ ଇଚ୍ଛା ହେଇଯାଇଥିଲା ମ୍ୟାଗି। ମୁଁ ମ୍ୟାଗି ବନେଇକି ଫଟାକ ସେ ଖାଇ ଦେଇଥିଲି। ମ୍ୟାଗି ହେଇଯାଇଥିଲା 2 ମିନିଟ୍ରେ ଆକ୍ଚୁଆଲି, କିନ୍ତୁ 2 ମିନିଟ୍ରେ ହୁଏନି ସାଙ୍ଗମାନେ। ଦେନ୍ ଆଗକୁ ଯେହେତୁ ସାବିତ୍ରୀ ଆସୁଛି, ମୋତେ କିଛି ବେସିକ୍ ଜିନିଷ କିଣିବାର ଥିଲା, ତ ମୁଁ ପାଖ ଦୋକାନକୁ ଯାଇଥିଲି, ନେଇକି ପଳେଇ ଆସିଥିଲି। ଦେନ୍ ଦେଖୁ ଦେଖୁ ହେଇଯାଇଥିଲା ଖରା। ତ ଆଦ୍ବିକାର ପାପା ଆଉ ତା ଗ୍ରାଣ୍ଡ ମଦର ଆସିଯାଇଥିଲେ ତାକୁ ଦେଖା କରିବା ପାଇଁ। ଆଉ ମୋ ପାଇଁ ବି ଆସିଥିଲା କିଛି ସରପ୍ରାଇଜ୍ ଜିନିଷ, କାହିଁକିନା ମୋତେ ବହୁତ ସମ୍ବଲପୁରୀ ପାଟ ପସନ୍ଦ ବୋଲି ହଜବେଣ୍ଡ ମୋ ପାଇଁ ତାଙ୍କ ମନ ପସନ୍ଦର ଗୋଟେ ଚଏସ୍ର ଗୋଟେ ସମ୍ବଲପୁରୀ ପାଟ ନେଇକି ଆସିଥିଲେ। କାହିଁକିନା ଗୋଟେ ଦୁଇ ଦିନ ଅଛି, ତ ମୁଁ ବ୍ଲାଉଜ୍ କେମିତି ସିଲେଇବି? ତ ମୋତେ ଗୋଟେ ଦରକାର ଥିଲା ରେଡ଼ିମେଡ଼୍ ବ୍ଲାଉଜ୍। ତ ମୁଁ ପାଖ ଦୋକାନକୁ ଗଲି, ତାର ମ୍ୟାଚିଂ ବ୍ଲାଉଜ୍ ଗୋଟେ ନେଇକି ଆସିଲି। ବହୁତ ଗୁଡ଼ାଏ ଦେଖିଲା ପରେ କନଫ୍ୟୁଜନ୍ ହେଇକି ଗୋଟେ ରେଡ଼ିମେଡ଼୍ ବ୍ଲାଉଜ୍, ଗୋଟେ କଟନ୍ ବ୍ଲାଉଜ୍ ନେଇକି ପଳେଇ ଆସିଲି। ଫେରିଲା ପରେ ମୁଁ ମାର୍କେଟ ଯାଇଛି ମାନେ ଆଉ ଗୁପଚୁପ୍ ଖାଇବିନି, ଏଇଟା ତ ଗୁପଚୁପ୍ ଖରାପ ହେବ, ହେଇ ହିଁ ପାରିବନି। ଗୁପଚୁପ୍ ଖାଇକି ଘରକୁ ଫେରିଲା ବେଳେ ଦେଖିଲି ବେଡ଼୍ ସାରା ଖାଲି ଚୁଡ଼ି ହିଁ ଚୁଡ଼ି। ମା ଝିଅ କନଫ୍ୟୁଜନ୍ ହେଇଗଲୁ, କ'ଣ ପିନ୍ଧିବି, କ'ଣ ନାହିଁ। ମୁଁ ପିନ୍ଧିଦେଲି। ରହୁଛି ସାଙ୍ଗମାନେ, ଟାଟା।